ଇନଭେଷ୍ଟିଗେସନ୍ ଠିକ୍ରେ ହେଉନି, କାରଣ ଆପଣ ଦେଖନ୍ତୁ ପ୍ରିଭିୟସ୍ରେ ବିକାଶ ଜେନାର ଇନଭେଷ୍ଟିଗେସନ୍ ଯଦି ଠିକ୍ ହେଇଥାନ୍ତା, ଆଜି ପ୍ରଫୁଲ୍ଲ ଜେନା ତ ଭିତରେ ଥାନ୍ତା, ତାହେଲେ ସେକେଣ୍ଡ ମର୍ଡ଼ର କେସ୍ ହେଲା କେମିତି? ଡବଲ୍ ମର୍ଡ଼ର ଯେଉଁ ମହଙ୍ଗା କେସ୍ରେ ହେଲା, ତାପରେ କ'ଣ ଏଠି ତିନିଟା ମର୍ଡ଼ର କେସ୍ ହେଇସାରିଲା ପରେ ଆପଣ ଦେଖନ୍ତୁ 2017ରୁ ଯଦି ଏ ତିନୋଟି ଯାକ କେସ୍କୁ ଆନାଲିସିସ୍ କରାଯାଏ ତାହେଲେ ନିଶ୍ଚିନ୍ତ ଭାବରେ ଏ କନ୍ସ୍ପିରେଟର୍ରେ ନିଶ୍ଚିନ୍ତ, ମୁଁ ବି ଆଗରୁ କହିଛି ବର୍ତ୍ତମାନ ବି କହୁଛି, ପାୱାରଫୁଲ୍ ଲୋକ ଏଥିରେ ଯଦି ଇନଭଲ୍ଭ ନହେବେ ଏ କେସ୍ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଇପାରିବ ନାହିଁ। ଏଠି ଫ୍ରି ଆଣ୍ଡ ଫେୟାର୍ ଇନଭେଷ୍ଟିଗେସନ୍ ପୋଲିସ ମଧ୍ୟ ଚାହିଁଲେ କରିପାରିବ ନାହିଁ, କାହିଁକି ଦେଖନ୍ତୁ ଏଠି ଆପଣ ବି ଦେଖିବେ, ମୁଁ ବି ଜାଣୁଛି ଏଠି ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ତାଙ୍କର ଆଡ଼ିସନାଲ୍ ଏସ୍ପିଙ୍କ ସାଙ୍ଗରେ ଘନିଷ୍ଠ ସମ୍ପର୍କ ରହୁଛି, ବନ୍ଧୁତ୍ୱର କଥା ମଧ୍ୟ ଆସୁଛି, ଆମେ ମଧ୍ୟ ଶୁଣୁଛୁ, ତାହେଲେ ଫ୍ରି ଆଣ୍ଡ ଫେୟାର୍ ଇନଭେଷ୍ଟିଗେସନ୍ କେତେବେଳେ ହେବ? ଯେତେବେଳେ ପୋଲିସକୁ ପୁରା ଫ୍ରି ଛଡ଼ାଯାଇପାରିବ। ପୋଲିସ କ'ଣ ଆଜ୍ଞା, ପୋଲିସ ଡିପାର୍ଟମେଣ୍ଟ କ'ଣ ଏତେ ମୂର୍ଖ, ସିଏ କ'ଣ ଇନଭେଷ୍ଟିଗେସନ୍ ଠିକ୍ ଭାବରେ କରିପାରିବନି? ନା, ସେ କାହିଁକି କରିପାରୁନି? ତାର ହାତ ବାନ୍ଧି ଦିଆଯାଉଛି, ତାକୁ ଯେମିତି ଇନଷ୍ଟିଗେସନ୍ କରାଯାଉଛି ଯେ ତମେ ଇନଭେଷ୍ଟିଗେସନ୍ଟାକୁ ଏଇ ଲାଇଟ୍ରେ ନିଅ, ଏଇ ଲାଇଟ୍ରେ ନେଲେ ଆମେ ଯଦି ସେଠି କିଛି ପାୱାରଫୁଲ୍ ବ୍ୟକ୍ତି ଅଛନ୍ତି ତାହେଲେ ସେ ସାଇଡ଼୍ ହେଇକି ରହିବେ। ଆଜି ପ୍ରଫୁଲ୍ଲ ବିଶ୍ୱାଳକୁ ମାରି ଦିଆଗଲା, କନ୍ସ୍ପାରେସି କରାଗଲା, ସସ୍ପିସିୟସ୍ ଅଛି ତାର ଡେଥ୍, ଆଉ ଏ ଡେଥ୍ଟା ପୋଲିସ ଅଫିସର ମାନେ ଜାଣିଛନ୍ତି ଏବଂ ସେ ଇନଭେଷ୍ଟିଗେସନ୍ରେ କରିପାରିବେ, ଠିକ୍ ଭାବରେ ସେ କରିପାରିବେ, ତାଙ୍କ ହାତ ବାନ୍ଧି ଦିଆଯାଉଛି। ସୋ ଦ୍ୟାଟ୍ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ କେସ୍ ପୋଲିସ ଡିପାର୍ଟମେଣ୍ଟର ଆଇଓ ହୁଅନ୍ତୁ, ଡିଜି ହୁଅନ୍ତୁ, କି ଏସ୍ପି ହୁଅନ୍ତୁ, ଯିଏ କମିଟି କରୁଛନ୍ତି ବି, ଗୋଟେ ଜୁଡ଼ିସିଆଲ କମିଟି କରାଯାଉ। ଏ କେସ୍ ଏତେ ସହଜ କେସ୍ ନୁହଁ ଆଜ୍ଞା, ଏ ତିନିଟା ମର୍ଡ଼ର କେସ୍, ଏ ତିନିଟା ନାରୀଙ୍କର ଭବିଷ୍ୟତକୁ ଅନ୍ଧାର କରିଥିବା କେସ୍, ଏବଂ ଏ ଜିନିଷ ଯଦି ଚାଲିବ ଏଠି ମହଙ୍ଗାରେ ଏମିତି ମୁଣ୍ଡ ଗଡ଼ି ଚାଲିବ ଆଜ୍ଞା, ଏଥିରେ ଆଉ ବ୍ରେକ୍ କେହି ଦେଇପାରିବେ।